जागृति लाइव मीडिया ओडिशा माटी रो खबर। ममिता मेहर को न्याय दाबी रे कांग्रेस रो जिलाव्यापी बाइक रैली। ममिता मेहर को न्याय दाबी रे वरिष्ठ कांग्रेस नेता तथा पूर्वतन केन्द्र मंत्री श्रीजुक्त भक्त चरण दास को नेतृत्व रे कलाहांडी जिलाव्यापी बाइक रैली। ममिता को न्याय न मिलबा चाहे जारी रहिबो संग्राम। पथप्रांत सभा मध्य आयोजित। ଏହି ସଭା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ ଏହି ରାଲି ଏମ୍ ରାମପୁର ଠାରୁ ଆରମ୍ଭ କରି 9 ଲାଖ କେସିଙ୍ଗା ସହର ପରିକ୍ରମା କରି କେସିଙ୍ଗାଠାରେ ଏକ ପଥପ୍ରାନ୍ତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ତାଙ୍କ ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ କଳାହାଣ୍ଡି ଗ୍ରସ୍ତ ପୂର୍ବରୁ ବହିଷ୍କାର କରନ୍ତି, ନହେଲେ କଳାହାଣ୍ଡିବାସୀ ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତକୁ ସମ୍ପୂର୍ଣ୍ଣ ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି। ଏହି ରାଲିରେ କଳାହାଣ୍ଡିବାସୀ ସହଯୋଗ କରନ୍ତୁ, ଏହା ଜିଲ୍ଲା ପାଇଁ ଲଜ୍ଜାର କଥା ବୋଲି ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାର ବାକି ରହିଲା କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ମମିତାକୁ ନ୍ୟାୟ ଦେଇ ପାରୁଛନ୍ତି ନା ନାହିଁ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।